ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହିପରି ଦିନ ଦ୍ୱିପହରରେ ଜୁଆ ଖେଳ ଚାଲିଥିବା ବେଳେ ନିରୀହ ଆଦିବାସୀ ଲୋକମାନେ ଏହାର ଶିକାର ହେଉଛନ୍ତି। କାହିଁକି ନା ଏହି ଖୁଡ଼ଖୁଡ଼ି ଖେଳ ବଜାର ହାଟ ସବୁଠି ଚାଲୁଥିବାରୁ ଆଦିବାସୀ ଲୋକମାନେ ବଜାରକୁ ଆସି ଏହାର ଲୋଭର ଶିକାର ହେଉଛନ୍ତି। ହେଲେ ଏହି ଜୁଆ ଖେଳ ପ୍ରତି ନା ପଡ଼ୁଛି ସ୍ଥାନୀୟ ପୁଲିସ ପ୍ରଶାସନର ନଜର, ନା ପ୍ରଶାସନକୁ ଖାତିର କରୁଛନ୍ତି ଏହି ଜୁଆ ମାଫିଆ। ତେଣୁ ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।